ଦେଖିନା ସେଇଥିପାଇଁ ତା ମୁଣ୍ଡ ଆଉଟ ହେଇଗଲା ଉଡ଼ି ନଥିଲା। ମତେ ଧାନ ଦରକାର ନିହାତି ନାହିଁ ମତେ ଷ୍ଟେପ ଷ୍ଟେପ କରିଦେବ ওই ଦେଖ ଆଇରେ ମୋର ବାଡ଼ିକି ତ ବାଡ଼ିରେ ବାଡ଼ିକି କ'ଣ କରିବା ସେଇଟା ଗଲା ପରେ ଜାଣିବା। ହେଲେ ଯିବା ଆଇ ଆଗରେ ଯାଇସାରିଲାଣି ମୁଁ ଯାଉଛି। ଏବେ ଆମେ ବାଡ଼ିକି ଯାଉଛୁ। କୋଉ ପଟେ ଘାସ ଘୁସି ହେଲାନେ ରାସ୍ତା ଚାଲୁଛୁ। ରାସ୍ତା କୋଉ ଭଳି ଜାଣିପାରୁଥିବେ। କାଇଁ ବାରି ପାଣି ପାଇଁ ଆସିଥିଲେ ବେଶୀ ଦେଖି ଛତୁ ରହି ଭିତରେ ଧୋଲା ଧୋଲା ବେଶୀ ଦେଖେ ଏ କାଥରେ ପୁରା କାଥେ ପଡ଼ି ଦେଖେ ଦେଖେ ନା ଭିତରେ ଦେଖେ এইপଟେ যা এইপଟେ বেশি দেখে ଏତେ ଛତୁ একদম ଗୁଡ଼େ ଉଠେ ନେଇ ଯାଇଛ ନା। କୋଡ଼େ फाइनली घर आसिले ଏବେ ମାଇକୁ ଯିବା। ମାଇ କି ଆସିଲୁ ହଁ ଭିଡ଼ିଓ ଆଣିଛି ଦେଖିବ। माई टमाटर नहीं ना सुन टमाटर नहीं ना टमाटर नहीं जो ऊपर जो पानी अच्छे क्षीर अच्छे नहीं नहीं हो देखुच
नियो नियो टमाटर नियो टमाटर पकेइबेनी कौन କରୁଛ ପିଜୁଳି ଖାଇବାନି ଛୁଇଁ ଖାଇବା ନାଇଁ ଲଙ୍କା ଗୁଣ୍ଡ ଏଇଟା ପିଜୁଳି କଟା ହେଇକି ପିଜୁଳି ଖାଇଛି कौन कर ତରକାରୀ ଚାଲିଛି हो रोसई चली ଏବେ ଆମେ ପିଜୁଳି ଖାଇବୁ ଏବେ ଆମର ଗୋଳା ଚାଲିଛି ଏବେ ଖିଆ ହବ ନା ଭଲ ଲୁଣ ଆଣିବା ନିଅ टेस्टी କେମିତି ଲାଗୁଛି ବଢ଼ିଆ ଅଛି ବଢ଼ିଆ Jack lagi habis berapa aja? Kau cakap boleh tak? देखिए तो खाना काटे जाता ना तो को दिखा दो Pivo? Mate pula.
टाटा।